ମତେ କେହି ଖୋଜୁନାହାନ୍ତି ସେଠି ସେଠି ମୋ ପାଇଁ କେହି ବ୍ୟସ୍ତ ହେଉନାହାନ୍ତି ସମସ୍ତେ ସମସ୍ତେ ନାଟକ କରୁଛନ୍ତି ଆଉ ମୋର ବି କାହାକୁ ଖାତିର ନାହିଁ ମିଠୁ ଫୋନ୍ କରିଛି ଉଠାଅ ଉଠାଅ ଲାଲି ମିଠୁ ଏ ବାବା ତୁ କୋଉଠି ଅଛୁ ପିସିନାନୀ ତମେ ମତେ ବାରମ୍ବାର କ'ଣ ପାଇଁ ଫୋନ୍ କରୁଛ କ'ଣ ଜାଣିବାକୁ ଚାହୁଁଛ କୋଉଠି ଅଛୁ ମୋ ଧନଟା ପରା ଘରକୁ ଫେରିଆ ମୋ ଧନ ଘରକୁ ଫେରିଆ ତୁ ମୁଁ ସେଠିକି ଯିବିନି ସେଇଟା ମୋ ଘର ନୁହଁ ସବୁ ସମ୍ପର୍କ ମିଛ ସମସ୍ତେ ନିଜ ସ୍ୱାର୍ଥକୁ ଦେଖନ୍ତି ସେଠି ମୋର କେହି ବୋଲି ନାହାନ୍ତି ବାପା ଏଠି ତୋର ସମସ୍ତେ ନିଜର ଏଠି ତୋର ଦାଦା ଖୁଡି ଭାଇ ଭଉଣୀ ବାପା ମା ସମସ୍ତେ ଅଛନ୍ତି ରେ ତୁ ସେମିତି କହନା ଏ ବାପା ସମସ୍ତେ ତୋ ପାଇଁ ନା ବହୁତ ବ୍ୟସ୍ତ ହଉଛନ୍ତି ମୋ ଧନଟା ପରା ତୁ ଚାଲିଆ ଆରେ ସବୁ ଉପର ଦେଖାଳିଆ ସମସ୍ତେ ନାଟକ କରୁଛନ୍ତି ମତେ କେହି ଖୋଜୁନାହାନ୍ତି ସେଠି ସେଠି ମୋ ପାଇଁ କେହି ବ୍ୟସ୍ତ ହେଉନାହାନ୍ତି ସମସ୍ତେ ସମସ୍ତେ ନାଟକ କରୁଛନ୍ତି ଆଉ ମୋର ବି କାହାକୁ ଖାତିର ନାହିଁ ଏ ମିଠୁ ତୁ ଏମିତି କ'ଣ କହୁଛୁ ରେ ଏଠି ତତେ ସମସ୍ତେ ଭଲ ପାଆନ୍ତି ମିଠୁରେ ମୁଁ ତତେ ହାତ ଯୋଡୁଛି ତୁ ପଳେଇଆ ମୋ ଧନଟା ପରା ମୁଁ ଏବେ ଯିବିନି ସେଠିକି ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଯାଇକି ପହଞ୍ଚିଯିବି କେହି ମୋତେ ଡାକିବା ଦରକାର ନାହିଁ ଆଉ ଶୁଣ ସେଠି ସମସ୍ତଙ୍କୁ କହିଦେବ ମୁଁ କାହାର ଗୋଲାମ ନୁହଁ ଯେ ସମସ୍ତଙ୍କ କଥା ଶୁଣିବି ଆଉ ହଁ ପିସି ନାନୀ ମୁଁ ତମକୁ ଆଉ ଥରେ କହିଦଉଛି ମତେ ବାରମ୍ବାର ଫୋନ୍ କରିବନି ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।